ଓଡ଼ିଆ ସଂସ୍କୃତି ଆଉ ମୁଁ ଓଡ଼ିଆ ପରମ୍ପରା ଏଇ ଓଡ଼ିଆ ମାଟିରେ ଆମ ଦୁଇଙ୍କ ଜନ୍ମ ଆମକୁ ନେଇ ଆଜି ସବୁ ଓଡ଼ିଆ ଗର୍ବିତ। ଆମକୁ ନେଇ ଏଇ ମାତୃତ୍ୱ ଭରା ଓଡ଼ିଆ ମାଟି ଯଦି ସଂସ୍କୃତି ଓ ପରମ୍ପରା ନ ରୁହେ ତେବେ ସମାଜର ସ୍ଥିତି କ'ଣ ହେବ? ଆପଣମାନେ ବିଚାର କରନ୍ତୁ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଏଠି ହୁଏ 12 ମାସରେ 13 ପର୍ବ 13 ପର୍ବ 13 ପର୍ବ।
प्राणानाः शोभित शङ्खचक्रवाः अशिष ब्रह्माण्ड ठाकुर विजय द्वारकानवर बडबडुआ हो गंगा जा गैया जा अंधारे आसी अंधुआरे जा बाईस पहाचे गडगड उठा समय सूची मोक्ष भावे I'm
ଜଣେ ଏଇ ନୌକାରେ ଆଜି ହେଇଯିବା ମନ ଖୋଲା ଖୋଲି ଖୋଲା ଖୋଲି ଖୋଲି ଆସିଛି ଆସିଛି ହୋଲି ଏବେ ଆମର ତୋରଣୀ ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟା ବିନା ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ଅସମ୍ଭବ। ତେଣୁ ଆଧୁନିକତା ଦିଗରେ ଆମକୁ ବଞ୍ଚାଇ ରଖିବାର ଦାୟିତ୍ୱ ଆପଣମାନଙ୍କର। ଆମେ ବଞ୍ଚି ରହିଲେ ଓଡ଼ିଶା ମାଟିର ଗର୍ବ ଓ ଗୌରବ ବଞ୍ଚି ରହିବ। ଓଡ଼ିଶା ମାଟିର କଳା ଓ ସଂସ୍କୃତି ଦେଶବ୍ୟାପୀ ଆଗକୁ ଯିବ। ବିଚାର ଆପଣମାନଙ୍କର ବନ୍ଦେ ଉତ୍କଳ